ମୁଁ ଜବ୍ କାର୍ଡ଼ ହେଇଛି ମୁଁ ଜାଣିନାହିଁ କି ଜବ୍ କାର୍ଡ଼ରେ ମୁଁ ସାଇନ୍ କରିନି କି ଜବ୍ କାର୍ଡ଼ ପାଇନାହିଁ କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିଛି ଏବଂ GRS ଆଉ ନେଇଛନ୍ତି ଆମେ ଏକାଥରେ ରିପୋର୍ଟ କରିସାରିଲା ପରେ ଆମେ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦିଆହେବ ଆମେ ତଦନ୍ତ ଚାଲିଛି ଆମେ ରିପୋର୍ଟ କଲେକ୍ଟର ସାର୍ଙ୍କୁ ଦିଆହେବ ଶୁଣିଲେ ତ ଭଡ଼ାରେ ଲାଗିଛି ଜବ୍ କାର୍ଡ଼ ଜବ୍ କାର୍ଡ଼ରେ ଟଙ୍କା ଆସୁଛି ଆଉ ଟଙ୍କା ନେଉଛନ୍ତି GRS ମାସକୁ ମାସ ଆସୁଛି ହଜାର ହଜାର ଟଙ୍କା ଆଉ GRS ବାବୁ ଆସି ନେଇଯାଉଛନ୍ତି ମାସିକିଆ ଚାନ୍ଦା ଏ ହେଉଛି ଜଗତସିଂହପୁର ଜିଲ୍ଲାର କଥା ନରେଗା ଯୋଜନାରେ ମହାଦୁର୍ନୀତି ଜଗତସିଂହପୁରରେ ଲୁଟ୍ ହେଉଛି ଲୋକଙ୍କ ଟଙ୍କା ଲୋକଙ୍କ ବଦଳରେ ମେସିନ୍ କରୁଛି କାମ ଜିଲ୍ଲାରେ ଦୁର୍ନୀତି ପାହାଡ଼ ଭଳି ଛିଡ଼ା ହୋଇଛି ଆଉ ପାହାଡ଼ ଉପରେ ବସିଛନ୍ତି ବାଦଶା ବାଦଶା ଲୁଟୁଛି ଲୋକଙ୍କ ଝାଳବୁହା ଟଙ୍କା ଆଉ ମୁହଁ ଖୋଲିଲେ ମାଡ଼ ବିବାଦରେ ଖୋଦ ଜଗତସିଂହପୁର ଜିଲ୍ଲାର ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରଶାନ୍ତ ଓ ରଘୁନନ୍ଦନଙ୍କ ଯୋଡ଼ିର ଛତ୍ରଛାୟା ତଳେ ନରେଗା ଯୋଜନାରେ ମେସିନ୍ କାମ କରୁଥିବାର ଅଭିଯୋଗ ହୋଇଛି ଆଉ ଠିକାଦାରଙ୍କୁ ସୁରକ୍ଷା ଦେଉଛନ୍ତି ଜିଲ୍ଲା ପ୍ରଶାସନର କିଛି ଅମଲା ପଇସା ପାଇନୁ ନା ପଇସା ବି ଦେଇନାହାନ୍ତି ଆମେ ସେଥିପାଇଁ ଏଠି ଧାରଣାରେ ବସିଥିଲୁ ଆମେ ଆଗରୁ ବି ଦୁଇଥର ତିନିଥର ଆସିକିରି BDO ମହାଶୟଙ୍କୁ ଦେଖା କରିଛୁ ତାପରେ ସରପଞ୍ଚକୁ ବି ଦେଖା କରିଛୁ ସମସ୍ତଙ୍କୁ ଦେଖା କରିକିରି ସେମାନେ ଆମ କଥା କେହି ଶୁଣିଲେନି ଆମ ଜବ୍ କାର୍ଡ଼ କାମ କରିଥିଲୁ ଆମକୁ କହିଲେ ତମର 30 ଟଙ୍କା ନାଖା ପଡ଼ିଛି 30 ଟଙ୍କାରୁ ମ୍ୟାଡ଼ାମ୍ଙ୍କୁ ଆସି ପଚାରିଲୁ ମ୍ୟାଡ଼ାମ୍ କହିଲେ ତମର 30 ଟଙ୍କା ନୁହଁ ମୁଁ 3 ଫାଇଲ୍ ଦେଖିକିରି କହିଛି ତମର 42 ଟଙ୍କା ନାଖା ପଡ଼ିଛି ନେତାଙ୍କ ସାହସରେ ସିଏ ଧରୁନାହାନ୍ତି ତାଙ୍କ ନେତାମାନେ ସପୋର୍ଟିଂ କରୁଛନ୍ତି ସେଥିପାଇଁ ସିଏ ଧରୁନାହାନ୍ତି ଆଉ ଆମେ ତ ଆସିକିରି ଏଇଠି 14 ଦିନ ହେଲାଣି ବସିଲୁଣୁ ଆମ କଥା ବି କେହି ଶୁଣୁନାହାନ୍ତି ଆଉ ଆମେ ବହୁତ ହଇରାଣ ହରକତ ହିଁ ବସିଛୁ ଏଠି ଆଉ ସେମାନେ ତ କହୁଛନ୍ତି ଆମର ନେତା ଆମର ମନ୍ତ୍ରୀ ଆମର ଆଉ BDO ବି ଆମର ପ୍ରଶାସନ ବି ଆମର ଆଉ ଏମିତି ବି କହୁଛନ୍ତି ଆଉ ଆମ କଥା ବି କେହି ଶୁଣୁନାହାନ୍ତି ଆଉ ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସମ୍ମୁଖର 14 ଦିନ ହେଲା ଧାରଣାରେ ବସିଛନ୍ତି 3 ପଞ୍ଚାୟତର ମହିଳା ମହିଳାଙ୍କୁ ନ୍ୟାୟ ମିଳିଲାନି ବରଂ ରାତି ଅଧରେ ପଡ଼ିଲା ମାଡ଼ ଆଉ ସବୁ ଦେଖି ଚୁପ୍ ବସିଲା ଜିଲ୍ଲା ପ୍ରଶାସନ ମଜୁରୀ ତ ଦେଲେ ନାହିଁ ବରଂ ଦୈନିକ କାମ ପାଇଁ 30 ଟଙ୍କା ଲେଖାଏଁ ମିଳିଥିବାର କଥା କହିଲେ ପ୍ରଶାସନିକ ଅଧିକାରୀ ଶୁଣନ୍ତୁ କ'ଣ ଅଭିଯୋଗ ଆଣୁଛନ୍ତି 3 ପଞ୍ଚାୟତର ବାସିନ୍ଦା ସେପଟେ ପ୍ରଶାସନର କହିବା କଥା ତଦନ୍ତ ଚାଲିଛି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ କାମ ବଦଳରେ ଆମକୁ 7 ମାସ ହେଲାଣି ଘରେ ବସେଇଛି କାମ ତ ଦେଇନି କାମ ବଦଳରେ ଆମ ପିଲାମାନଙ୍କ ପାଇଁ ଯେଉଁ ଆମେ ମୁଠାଏ ଦାନା ବାଢ଼ୁଛୁ ତାକୁ ଫିଙ୍ଗା ଦିଆଯାଉଛି ତାପରେ ମାଆକୁ ସମ୍ମାନ ବଦଳରେ ଗୁଣ୍ଡା ଲଗେଇକିରି ମାଆମାନଙ୍କ ପ୍ରତି ଅସମ୍ମାନ କରାଯାଉଛି ମାଆଙ୍କର ସରକାରଙ୍କର କ'ଣ ଏଇଆ ସମ୍ମାନ ଦେବା ପାପ୍ୟ କି ମାଆକୁ ଯେଉଁ ଡିଙ୍ଗୁରା ପିଟୁଛି ଯେ ମାଆକୁ ସମ୍ମାନ କ'ଣ ରାତିରେ ଯେ ଆମର ପିଟିସନ ବଳରେ ଯେଉଁ PDDRS ତରଫରୁ ଏଠି ଇନକ୍ୱାରି କରିବା ପାଇଁ ଟିମ୍ ଆସିଥାନ୍ତା ସେଇ ରାତିରେ ଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି BJD ସମର୍ଥିତ ସରପଞ୍ଚଙ୍କ ପୁଅ ଯେଉଁଭଳି ଭାବରେ ତାଙ୍କ ସହଯୋଗୀମାନେ ଦ୍ୱାରା ସେ ଅତର୍କିତ ଭାବରେ ଆକ୍ରମଣ କଲେ ମହିଳାମାନଙ୍କୁ ଅସଦାଚରଣ କଲେ ଏବଂ ମହାମାନବ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନ ପ୍ରଣେତା ତାଙ୍କ ପ୍ରତି ଅପମାନ କଲେ ପାଇନୁ ଜବ୍ କାର୍ଡ଼ ପାଇନୁ ଆଉ ଆମେ କାମ କରିକିରି 30 ଟଙ୍କା ଆମ ମଜୁରୀ କଲେ ସେଇଥିପାଇଁ ଆମେ କାମକୁ ଆମକୁ ବନ୍ଦ କରିଦେଲେ କାମ ଦେଲେନି ଆମକୁ ଆଉ ଦୁର୍ନୀତି ପାଇଁ ଏବେ ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ଆଉ ଲୋକଙ୍କ ନାଁରେ କାମ କରି ଲୋକଙ୍କ ଟଙ୍କା ଲୁଟ୍ କରାଯାଇଥିବାର ହୋଇଛି ଅଭିଯୋଗ ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ମାନସ କାନୁନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍